ଆଏ ବର୍ତ୍ତମାନ ନବୀନ ବାବୁ, ତମେ ବୋହୂକୁ ଭାରି ସମ୍ମାନ ଦଉଛ ବୋଲି କହିଲ, ମୁଁ ବୋହୂକୁ ମା ଭଳିଆ ଦେଖେ। ଏ ବୁଢ଼ୀ ଗୁଡାକ ଆସୁଥିଲେ ଈଶ୍ୱରଙ୍କୁ ଡାକୁଥିଲେ, ତାଙ୍କ ପିଲାଙ୍କ ପାଇଁ ଆଶୀର୍ବାଦ ମାଗୁଥିଲେ, ହବିଷ କରୁ ତା କାଇଁ ବନ୍ଦ କରିଛ? ତମେ ଖାଇବାକୁ ଦେଲନି, ନ ଦିଅ, ଭିକାରୀ ଭଳିଆ ସେ ଖାଆନ୍ତୁ, ତାଙ୍କୁ ଫ୍ରିଡମ୍ କର, ସେ ଆସି ରହିବେ, ପ୍ରଭୁଙ୍କ ପୂଜା କରିବେ। ଚାରି ଦୁଆର ଏପର୍ଯ୍ୟନ୍ତ ଖୋଲିଲାନି, ଏ ଖାଲି ଆମକୁ ଚିକିଣି କଥା କହୁଛନ୍ତି। ତମେ ଅଧିକା କଣ୍ଟିଆ ସଫା କରିଦେଇଛ, ଆମେ ମାନୁଛୁ, ସଫା କରିଦେଇଛ ଚାରିଆଡ଼େ ମାନୁଛୁ, ଚାରି ଦୁଆର ଖୋଲ, ଲୋକଙ୍କୁ ଫ୍ରିଡମ୍ ଦିଅ, ଲୋକମାନେ ଦର୍ଶନ କରନ୍ତୁ, ରତ୍ନ ଭଣ୍ଡାର ଖୋଲ।